ଆଜି ଆମେ ଗୋଟେ ଗେମ୍ ଖେଳିବା, ହେଲା? ହଉ, ଆସ, ପଳେଇ ଆସ, ସମସ୍ତେ ମିଶିକି ଖେଳିବା। ମୁଁ ତମକୁ ଆଜି ଗୋଟେ ଗୋଟେ ନୂଆ ଗେମ୍ ଖେଳିବା, ହେଲା? ମୁଁ ତମକୁ ଆଜି ତମ ସାଙ୍ଗର ନାଁ କହିବି, ତାର ତମେ ତାର ଆକ୍ଟିଂ କରିବ। ସେ କେମିତି ବିହେଭ୍ କରେ କି କ'ଣ, ସେମିତି କରିବା, ହେଲା? କରିବା ତ? ରେଡ଼ି ତ? ରେଡ଼ି। ହଉ, ଆଗେ କ୍ରିପ୍ସାଠୁ ଯିବା। ହଉ। ମୁଁ କ୍ରିପ୍ସାର, କ୍ରିପ୍ସା, ତମେ କାହାର ଆକ୍ଟିଂ କରିବ କୁହ। ମୁଁ ଅରସ୍ମିତାର କରିବି। ହଉ, ଠିକ୍ ଅଛି, କର। ମୋ ନାଁ କ୍ରିପ୍ସା ଦାସ। ମୁଁ ଆଜି ଅରସ୍ମିତାର ଆକ୍ଟିଂ କରିବି। ତାକୁ ଯେତେବେଳେ ଯିଏ ମାରେ, ସେ ଭଳିଆ ହୁଏ। ତାକୁ ଗୁରୁଜୀ ଗୁରୁମା ମାନେ କିଛି ହୁଏ ନା। ଟିକେ ଜୋର କୁହ। ତାକୁ ଯଦି କିଏ ତା ସାଙ୍ଗ ପିଲା ମାରେ, ସେ ଏଇଭଳିଆ ହବ। ସବୁବେଳେ ମୋତେ ସମସ୍ତେ ମାରୁଛନ୍ତି, ମୁଁ ତମର କ'ଣ କରିଛି ନା? ମୁଁ ତମ ସାଙ୍ଗ ହେବିନି, ଯାଅ। ତମ ସାଙ୍ଗ ତମେ ସବୁବେଳେ ମୋତେ ମାରୁଛ, ଯାଅ ତମେ। ଅରସ୍ମିତା, ସତ ଏଇଟା? ୟେସ୍। ଆଚ୍ଛା, ଅରସ୍ମିତା କାହାର କରିବ କୁହ। ମୁଁ ଅରସ୍ମିତା, ମୁଁ ଏବେ ଲୋରି। ହଁ, ଲୋରି ରୋଷେଇ କରିବ। ଲୋରି, ଆସ। ତୁମର ଚିଡ଼ଚିଡ଼ା କାଇଁ କରୁଛୁ? ଲୋରି ଯେତେବେଳେ, ମୁଁ ହେଉଛି ଅରସ୍ମିତା ଦାସ। ମୁଁ ଆଜି ମୋ ସାଙ୍ଗର ଲୋରିର କରିବି ଗୋଟେ ଆକ୍ଟିଂ। ସେ ଖାଲି ମୋ ଉପରେ ଚିଡ଼ଚିଡ଼ା ହୁଏ। କହିବ, ତୁ ଏମିତି କ'ଣ ହେଉଛୁ କହନି, ମୋତେ ରଖିବା ସେ ଦେବୁନି। ଆଉ ଆଉ କେତେବେଳେ ଯେଉଁ କଥା ନ ଜାଣିଥିବ, ଅଜାଣତରେ କହିଦେବ। କହିବ, ହଁ ହଁ, ଏବେ ଜାଣି ଜାଣି, ହଁ ହଁ, ଏବେ ଜାଣି ଜାଣି ଜାଣି, ଏବେ ଜାଣି ଜାଣି, ଏମିତି ହୁଏ ନା। ଆଉ ଆଉ ତମେ କାହାର କରିବ କୁହ। ମୁଁ କିପ୍ସାର। ହଁ, କ୍ରିପ୍ସା। କିପ୍ସା ଯେତେବେଳେ ଟିକେ କ'ଣ କଥା ହେଲେ ରାଗିଯିବ। ନହେଲେ ମୁଁ ଯଦି ଆଉ କାହା ସାଙ୍ଗରେ କଥା ହେବି, ସିଏ ବି ମୋ ଉପରେ ରାଗିଯିବ। ମୁଁ ତ ଯଦି କି ପ୍ରତ୍ୟେକ ସାଙ୍ଗରେ କଥା ହେଉଥିବି, ସେ କହିବ, ତୁ ଟ୍ୟୁସନ୍ରେ ମୁଁ ତୋତେ ସବୁ ପାଠ ଦେଖୁଛି, ତୁ ଏଠି ଟୋଟାଲ୍ ବି ମୋ ମୋ ପାଠ, ମୋ କଥା ଶୁଣୁନି। ତୁ କାହିଁକି ପ୍ରତ୍ୟେକ ସାଙ୍ଗରେ ଅଧିକ ମିଶୁଛୁ? ତୁ କାହିଁକି ଏମିତି ହେଉଛୁ? ମୋତେ ଟିକେ ଗୋଟେ ପାଠ ଦେଖେଇଛୁ ତୁ? ମୁଁ ତୋତେ କେତେ ପାଠ ଟ୍ୟୁସନ୍ରେ ଦେଖେଇନି? ସତ? ତାହେଲେ ଦେଖା ଦେଖି ହେଇକି ପାଠ କରୁଛ। ହଉ ହଉ।